ସାଇକୋଲୋଜି କହିଥାଏ ଯେ କୌଣସି ପୁରୁଷ ସର୍ବଦା ନାରୀ ପଛରେ କାମନା ରଖିଥାନ୍ତି। ଷ୍ଟଡି ଅନୁସାରେ ଆଜିର ସମୟରେ ଯେଉଁମାନେ 30 ମିନିଟ୍ ପ୍ରାଣାୟାମ କରନ୍ତି ସେମାନେ 80 ଭାଗ ରୋଗରୁ ବଞ୍ଚିଯାଆନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ପୁରୁଷ ରେଗୁଲାର 40 ମିନିଟ୍ ଏକ୍ସରସାଇଜ୍ କରନ୍ତି ସେମାନଙ୍କ ବୃକ୍ଷ ଗାଢ଼ା ହୋଇଥାଏ। ସାଇକୋଲୋଜି ଅନୁସାରେ ଯେ ଆଣ୍ଟିମାନେ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। ଆଣ୍ଟିମାନେ ପିଲା ଖାଇବା ପୂର୍ବରୁ ଉତ୍ତେଜିତ ହୋଇଯାଆନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ଆଣ୍ଟିମାନଙ୍କୁ ପିଚା ବଡ଼ ହୋଇଥାଏ ସେମାନେ ବେଶୀ ରୋମାଣ୍ଟିକ୍ ହୋଇଥାନ୍ତି। ସାଇକୋଲୋଜି କହିଥାଏ ଯେ ବଡ଼ ପିଚା ଥିବା ଆଣ୍ଟି ସେକ୍ସର ଆନନ୍ଦ ଅଧିକ ଦେଇଥାନ୍ତି। ସାଇକୋଲୋଜି ଅନୁସାରେ ଆଣ୍ଟିମାନଙ୍କୁ ଉଲଗ୍ନ କରି ପେଟକୁ ଚିଚିବା ଦ୍ୱାରା ସେ ଖୁସି ହୋଇଯାଆନ୍ତି।